ସୁନ୍ଦର କରିଥିବା ଜଗତସିଂହପୁର ଜିଲ୍ଲା ବାଲିକୁଟା ବ୍ଲକ ପ୍ରଶାସନ ସେବା ଅଧିକାରୀ ବନ୍ଧୁଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଶୁଭକାମନା। ଆଜିର ଏ ମଞ୍ଚକୁ ସରସ ସୁନ୍ଦର କରିଥିବା ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆନ୍ତରିକ ଅଭିନନ୍ଦନ। ବନ୍ଧୁଗଣ, ଓଡ଼ିଶା ଡ୍ରାଇଭର ମହାସଂଘ 30ଟି ଜିଲ୍ଲା 314 ବ୍ଲକ ସମସ୍ତ ପଞ୍ଚାୟତରେ କୋଣ ଅନୁକୋଣରେ ଓଡ଼ିଶା ଡ୍ରାଇଭର ମହାସଂଘର ସଂଗଠନ। କିନ୍ତୁ ଆଜି ଡ୍ରାଇଭର ସମାଜ ଚଳଚଞ୍ଚଳ କାହିଁକି କ'ଣ ପାଇଁ? ବୟସ ବଢୁଛି, ନାଟକ ସରୁଛି, ମୁଖ୍ୟ ଦୃଶ୍ୟ ଅଛି ବାକି। ପାପ କରିଛି କି ପୁଣ୍ୟ ମୁଁ କରିଛି ଜାଣି ନାହିଁ, ସାକ୍ଷୀ ସେଇ ଏକ ଚକା ଆଖି। ଜୟ ଜଗନ୍ନାଥ।